ଶାନ୍ତିର ବାଣୀ କର ପ୍ରଚାର। ସାବରମତୀ ସନ୍ଥ ତୁମେ ଗାନ୍ଧୀଜୀର ସୁନ୍ଦର। ବିଶ୍ୱ ନଭେ ତବ ଶୁଭ ଜ୍ୟୋତି ନାଶେ ଅନ୍ଧାର। ସାବରମତୀ ସନ୍ଥ ତୁମେ ଗାନ୍ଧୀଜୀର ସୁନ୍ଦର। ହିଂସା ତୁଲେ ଅହିଂସା ସମରେ ତବ ରଚନା। ଗୁଳି ଗୁଳା ବିଶ୍ୱ ଧୂଆଁ ପାଇ ନାହିଁ ସୂଚନା। ଲୁହା କାରଗାରେ ବାପୁ କଲ ସତ୍ୟ ସାଧନା। ଚିର ଅମଳିନ ତବ ରାମ ରାଜ୍ୟ କଳ୍ପନା। ଭଜିବ ଜଗତ ତୁମ ସତ୍ୟ ଶାନ୍ତି ମନ୍ତର। ସାବରମତୀ ସନ୍ଥ ତୁମେ ଗାନ୍ଧୀଜୀର ସୁନ୍ଦର। ତବ ତୁଜ ନାଦ ଶୁଣି ଚାଷୀ ଭାଇ ଦୂରରେ। ଡାକ ଦେଲା ଲାଲ କିଲ୍ଲା ନାହିଁ ବେଶୀ ଦୂରରେ। ଚକାଶରେ ଠେକା ବାନ୍ଧି ବସିଥିଲା ଫିରିଙ୍ଗି। ନିର୍ମମ ଫିରିଙ୍ଗିର ଗରବ ଗଲା ଭାଙ୍ଗି। 1350 ସାଲେ ଫୁଟେ ରକ୍ତ ମନ୍ଦାର। ସାବରମତୀ ସନ୍ଥ ତୁମେ ଗାନ୍ଧୀଜୀର ସୁନ୍ଦର। ଦେଶର ଗାନ୍ଧୀଜୀ ତୁମେ ଘୁଞ୍ଚାଇଲ ଅନ୍ଧାର। ସାବରମତୀ ସନ୍ଥ ତୁମେ ଗାନ୍ଧୀଜୀର ସୁନ୍ଦର। ଶାନ୍ତି ମୁକ୍ତି